ଆଜି ଆମେ ପୁଅମାନଙ୍କର ନଅଟି କ୍ୱାଲିଟି ବିଷୟରେ ଜାଣିବା। ଯେଉଁ କ୍ୱାଲିଟି ଗୁଡ଼ିକ ଝିଅମାନଙ୍କୁ ବହୁତ ପସନ୍ଦ ଆସେ। ଝିଅମାନେ ପୁଅମାନଙ୍କ ପାଖରେ ଏସବୁ ଗୁଣ ଦେଖିଲେ କେବେ ବି ଛାଡ଼ିଯିବାକୁ ଚାହାନ୍ତିନି। ଝିଅମାନେ ସବୁବେଳେ ଏଇ ଟାଇପ୍ର ପୁଅମାନଙ୍କୁ ଲଭ୍ କରିବାକୁ ଇଣ୍ଟରେଷ୍ଟ ଦିଅନ୍ତି। ଆପଣ ଯଦି କୌଣସି ଝିଅକୁ ପଟାଇବାକୁ ଚାହାନ୍ତି, ଇମ୍ପ୍ରେସ୍ କରିବାକୁ ଚାହାନ୍ତି, ତେବେ ଏ ନଅଟି କ୍ୱାଲିଟି ଆପଣଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ସେ କ୍ୱାଲିଟି ଗୁଡ଼ିକ କ'ଣ। ନମସ୍କାର ଫ୍ରେଣ୍ଡସ୍, ମୁଁ ସୋନାଲି, ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲ। ଯେଉଁମାନେ ଲିଷ୍ଟର ଟପ୍ରେ ଆସନ୍ତି ସେମାନେ ହେଲେ ଡିସେଣ୍ଟ ବଏଜ୍, ମାନେ ଭଦ୍ର ସ୍ୱଭାବର ପୁଅ। ଝିଅମାନେ ଚାହାନ୍ତି ତାଙ୍କ ବୟଫ୍ରେଣ୍ଡ ବିଲକୁଲ ସଭ୍ୟ ବା ଭଦ୍ର ସ୍ୱଭାବର ହୋଇଥାଉ, ଆୱାର ପୁଅମାନଙ୍କ ଭଳି ନ ହେଉ। ଅର୍ଥାତ୍ ସେ ନିଜ ବୟଫ୍ରେଣ୍ଡ ବିଷୟରେ ଯାହାକୁ କହିବେ ତା ମନରେ ଏ ଇମେଜ ନ ଆସୁ ଯେ ସେଇଟା ବିଲକୁଲ ଆୱାର ବଦମାସଟା, ସେଇଟାକୁ ତୁ ବୟଫ୍ରେଣ୍ଡ କାହିଁ କଲୁ। ପ୍ରତ୍ୟେକ ଝିଅ ଚାହାନ୍ତି ଯେ ସେ ତା ବୟଫ୍ରେଣ୍ଡ ବିଷୟରେ କାହାକୁ ଜଣାଇଲେ ସେ ଯେମିତି ଭଲ କହୁ, ପ୍ରଶଂସା କରୁ, ଭାବୁ ୟାର ତୁ ଗୋଟେ ଭଲ ପିଲାଟେ ବାଛିନେଲୁ। ତା ମାନେ ନୁହେଁ ଯେ ଆପଣ ସବୁ ସିଚୁଏସନରେ ବିଲକୁଲ ସରିଫ ବନିକି ରୁହନ୍ତୁ। ଝିଅମାନେ ଚାହାନ୍ତି ପ୍ରତ୍ୟେକ ସିଚୁଏସନରେ ଆପଣ ନିଜକୁ ବଦଳାନ୍ତୁ। ଯେଉଁ ସିଚୁଏସନରେ ଆପଣଙ୍କୁ ଯେମିତି ହେବାକୁ ପଡ଼ିବ ଆପଣ ନିଜକୁ ସେ ଜାଗାରେ ସେଇଭଳି ଦେଖାନ୍ତୁ, ତାହେଲେ ଆପଣ ପ୍ରତ୍ୟେକ ଝିଅର ହୃଦୟ ଜିତି ପାରିବେ। ନମ୍ବର ଟୁ, ରେସ୍ପେକ୍ଟ କରୁଥିବା ପୁଅ। ପ୍ରତ୍ୟେକ ଝିଅ ଚାହାନ୍ତି ଯିଏ ତାଙ୍କ ବୟଫ୍ରେଣ୍ଡ ହେବ ସେ ଝିଅମାନଙ୍କୁ ରେସ୍ପେକ୍ଟ କରୁ। ଯଦି ଆପଣଙ୍କ ପାଖରେ ଝିଅମାନଙ୍କୁ ରେସ୍ପେକ୍ଟ କରିବା କ୍ୱାଲିଟି ନାହିଁ, ଆପଣ ନିଜକୁ ଏଇଭଳି ଗଢିବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣ ଜୀବନରେ କୌଣସି ଝିଅକୁ ପଟାଇ ପାରିବେ ନାହିଁ। ଏ କ୍ୱାଲିଟି ତ ରହିବା ନିହାତି ଆବଶ୍ୟକ। ଝିଅମାନଙ୍କୁ ସମ୍ମାନ ଦେଉଥିବା ପୁଅମାନଙ୍କ ପ୍ରତି ଝିଅମାନେ ବହୁତ ଶୀଘ୍ର ଆଟ୍ରାକ୍ଟ ହୁଅନ୍ତି। ନମ୍ବର ଥ୍ରୀ, ସିରିୟସ ବଏଜ୍। ପ୍ରତ୍ୟେକ ଝିଅ ଚାହାନ୍ତି ଯେ ତାଙ୍କ ବୟଫ୍ରେଣ୍ଡ ନିଜ କ୍ୟାରିୟରକୁ ନେଇ ସିରିୟସ ରହୁ। ଆପଣ ପ୍ରତ୍ୟେକ କାମ ସହିତ ନିଜ କ୍ୟାରିୟରକୁ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ। ନିଜ କ୍ୟାରିୟରକୁ ନେଇ ସିନ୍ସିୟର ଥିବା ପୁଅମାନଙ୍କୁ ଲଭ୍ କରିବା ପାଇଁ ଭଲ ଚରିତ୍ରର ଝିଅମାନେ ପ୍ରଥମେ ବାଛିଥାନ୍ତି। ଏ କଥା ଝିଅମାନେ ଆପଣଙ୍କ ସହ କଥା ହେବା ସମୟରେ ଆପଣଙ୍କ ଠାରୁ ବହୁତ କଥା ଆଦାୟ କରି ନିଅନ୍ତି। ଏହା ସହିତ ଆପଣଙ୍କ ସାଙ୍ଗ କିମ୍ବା ସମ୍ପର୍କୀୟଙ୍କ ଠାରୁ ମଧ୍ୟ ଆପଣଙ୍କ ବିଷୟରେ ଅନେକ କଥା ସଂଗ୍ରହ କରନ୍ତି ଯେ ଆପଣ ନିଜ କ୍ୟାରିୟରକୁ ନେଇ କେତେ ସିରିୟସ ଅଛନ୍ତି। ନମ୍ବର ଫୋର, ହ୍ୟୁମରସ ବଏଜ୍। ଝିଅମାନେ ଏ ପୁଅମାନଙ୍କୁ ବେଶୀ ପସନ୍ଦ କରନ୍ତି, ଏଇଥିପାଇଁ ଯିଏକି ନିଜେ ଖୁସିରେ ରହିବା ଜାଣିଥିବ ଓ ଝିଅକୁ ବି ଖୁସିରେ ରଖିବା ଶିଖିଥିବ, ମାନେ ଯାହାର ସେନ୍ସ ଅଫ ହ୍ୟୁମର ବହୁତ ଭଲ, ଯିଏ ହସ ମଜାକ କରିପାରେ, ଯିଏ ପ୍ରତ୍ୟେକ ସିଚୁଏସନରେ ଝିଅକୁ ଖୁସି କରିପାରେ। ଝିଅ ବି ଏଇଟା ଚାହେଁ ଯେ ତା ମୁଡ୍ ଅଫ୍ ଥିବା ସମୟରେ ଏମିତି ଗୋଟେ ମଣିଷଟେ ଖୋଜେ ଯାହା ସହିତ କଥା ହେଲେ ତା ମୁଡ୍ ବିଲକୁଲ ଠିକ ହୋଇଯିବ। ଏଇଭଳି ପୁଅଙ୍କୁ ଝିଅମାନେ ବେଶୀ ପସନ୍ଦ କରିଥାନ୍ତି। ନମ୍ବର ଫାଇଭ, କ୍ୟାରିଂ ବଏଜ୍। ଝିଅମାନେ ଚାହାନ୍ତି ଯିଏ ତାଙ୍କ ବୟଫ୍ରେଣ୍ଡ ହେବ ସେ ବେଶୀ ତାଙ୍କର କେୟାର କରୁଥିବ। ଏହାର ମାନେ ନୁହେଁ ଯେ ଝିଅ ତା ନିଜର କେୟାର ନେଇପାରେନି, ସେ ନିଜର କେୟାର ବହୁତ ଭଲ ଭାବରେ ନେଇପାରେ, କିନ୍ତୁ ତାଙ୍କୁ ବହୁତ ଭଲ ଲାଗେ ଯଦି ତାଙ୍କ ବୟଫ୍ରେଣ୍ଡ ତାଙ୍କର ଅଧିକ କେୟାର ନେଇଥାଏ। ନମ୍ବର ସିକ୍ସ, ଅଣ୍ଡରଷ୍ଟାଣ୍ଡିଂ ବଏଜ୍। ଏମାନେ ଏମିତି ପୁଅ ଯିଏକି ଝିଅମାନଙ୍କୁ ବୁଝିପାରନ୍ତି। ଝିଅ ଯେତେବେଳେ ବି ଯାହା କହେ ତା କଥାକୁ ଠିକ ଭାବରେ ବୁଝିବା, ଝିଅ ଯଦି କିଛି କହୁନି ତ ତା ଆଟିଚ୍ୟୁଡ୍ ଦେଖି ତା ମନର ଭାବନାକୁ ବୁଝିବାକୁ ଚେଷ୍ଟା କରିବା, ତା ମାଇଣ୍ଡରେ କଣ ଚାଲିଛି ତା ମାଇଣ୍ଡକୁ ପଢିବା, ସେ କେଉଁ ମୁଡ୍ରେ ଅଛି ତା ମନର ଅବସ୍ଥା ଏବେ କଣ ତାକୁ ଦେଖିବା ପରେ ଆପଣଙ୍କ ମନରେ ଆସିବା ଦରକାର ଯେ ଏ ସମୟରେ ତାର ମୁଡ୍ ଏମିତି ଅଛି, ମୋତେ ଏଇଆ କରିବାକୁ ପଡିବ। ଆପଣଙ୍କୁ ଝିଅକୁ ଭଲ ଭାବରେ ବୁଝିବାକୁ ପଡିବ, ତାକୁ ବୁଝାଇବାକୁ ପଡିବ, ତାକୁ ମନାଇବାକୁ ପଡିବ। ଏମିତି କଲେ ଆପଣଙ୍କ ରିଲେସନଶିପ ବେଶୀ ଦିନ ଚାଲିପାରିବ। ନମ୍ବର ସେଭେନ, ଟ୍ରଷ୍ଟିଂ ବଏଜ୍। ପୁଅମାନଙ୍କର ଅଭ୍ୟାସ ଝିଅମାନଙ୍କୁ ଟିକେ ଟିକେ କଥାରେ ସନ୍ଦେହ କରିବା। ଆପଣ ପ୍ରତ୍ୟେକ କଥାରେ ଝିଅକୁ ସନ୍ଦେହ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଝିଅର ଭଲ ପାଇବା ଧୀରେ ଧୀରେ ଆପଣଙ୍କ ଉପରେ କମି ଆସିବ। ତେଣୁ ଆପଣଙ୍କୁ ପ୍ରତ୍ୟେକ କଥାରେ ଝିଅକୁ ସନ୍ଦେହ କରିବା ଅଭ୍ୟାସ ଛାଡିବାକୁ ପଡିବ ଓ ଝିଅ ଉପରେ ଟ୍ରଷ୍ଟ କରିବାକୁ ପଡିବ। ଏହା କରିବା ଦ୍ୱାରା ସମ୍ପର୍କ ସବୁଦିନ ପାଇଁ ରହିପାରିବ, ଆପଣଙ୍କୁ
ଗୋଟିଏ କଥା ଧ୍ୟାନ ଦେବାକୁ ହେବ ଯେ ସମ୍ପର୍କ କେବଳ ବିଶ୍ୱାସରେ ହିଁ ଚାଲେ। ଏ କ୍ଷେତ୍ରରେ ଝିଅମାନଙ୍କୁ ବିଶ୍ୱାସ କରିବାକୁ ପଡିବ, ନଚେତ କୌଣସି ବି ଝିଅ ଆପଣଙ୍କୁ ପଟାଇବା ଅସମ୍ଭବ ହୋଇପଡିବ। ନମ୍ବର 8 ପ୍ରାଇଜିଂ ପଏଜ। ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡିବ ଯେ ଝିଅମାନେ ତାରିଫ ପାଇବାକୁ ପସନ୍ଦ କରନ୍ତି। ଝିଅର ପ୍ରଶଂସା କଲେ ହିଁ ଝିଅମାନେ ବେଶୀ ଖୁସି ହୁଅନ୍ତି। ଆପଣଙ୍କୁ କହିବାକୁ ପଡିବ ଯେ ତୋ ସାଙ୍ଗମାନଙ୍କ ଭିତରୁ ତୁ ହିଁ କେବଳ ସୁନ୍ଦର। ତୋ ଚାଲି, ତୋ କଥାବାର୍ତ୍ତା, ତୋ ଫେସ୍ କଟିଂ, ତୋ କଲର, ହେୟାର ଷ୍ଟାଇଲ ତୋ ସାଙ୍ଗମାନଙ୍କ ଅପେକ୍ଷା ମୋତେ ତୋର ସବୁଠାରୁ ଅଧିକ ଭଲ ଲାଗେ। ଝିଅଙ୍କୁ ପ୍ରଶଂସା କଲେ ହିଁ ଝିଅର ହୃଦୟକୁ ସହଜରେ ଜିତି ପାରିବେ, କିନ୍ତୁ ସୀମା ଭିତରେ କରନ୍ତୁ, ନଚେତ ସବୁ ବେକାର ହୋଇଯିବ। ନମ୍ବର 9 କନଫିଡେଣ୍ଟ ବଏଜ। ଝିଅମାନେ ଚାହାନ୍ତି କନଫିଡେନ୍ସ ଥିବା ପୁଅ, ତାର ନିଜ ଉପରେ ଭରସା ଥିବ, ଯାହା କହିବ ସେ କାମ କରିପାରୁଥିବ। ଆପଣଙ୍କ ଉପରେ ଯେତେ କନଫିଡେନ୍ସ ରହିବ ଆପଣଙ୍କୁ ସେତିକି ଝିଅ ଅଧିକ ଭଲ ପାଇବେ। ଆପଣ ଯଦି ଏଇ ଟାଇପ୍ର ଭିଡିଓ ଦେଖିବାକୁ ପସନ୍ଦ କରନ୍ତି ଓ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହା ପାଖରେ ବାହାରୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଯେମିତି ନ ଭୁଲନ୍ତି, ଯାହାଫଳରେ ଆପଣ ନୂଆ ଅପଡେଟ୍ ଭିଡିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।